ଏବେ ଯାକ ଲାଗୁଛେ କି ଟିକେ ମନେ ବଡ଼ ବଡ଼ ହେଲି ଭାଇ, ପହଲା ଭୋଟ ଦେବାର ଅଛେ ନା, ଔଷଧ ଲାଗିଯାଉଛେ ବେଲେ ସବୁ ଜିନିଷ୍ କେ ଏକା ଭୁଲି ହେଇଯାଉଛେ। ଏନ୍ତା ଚିହ୍ନା କିଛି ସମୟ ପରେ ମୋର ଇନ ବି ଲାଗିଯିବା। କାହାକେ ଭୋଟ ଦେଲ? ଆମାରି ବାବୁ ବ୍ଲକ ଦେଖୁଛ ବେଲେ ଫାଇନାଲି ଲାଗିଗଲା ଭୋଟର ଟିକା। ଭାଇ ସାହ ବେକାର ହେଲା ପୁରା ଭୋଟିଆଟା, ସେ ଗାଁକେ ପହଞ୍ଚି ସାରୁନ ଆଉ ବାକି ଦେଖ କେନା ବର୍ଷା ହଉଛେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେତେ ଜଣ ଆପଣ ମାନେ ନମସ୍କାର, ୱେଲକମ୍ ଟୁ ଦିସ୍ ପାଣ୍ଡେ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମସ୍ତ ପୁରା ଗାଡ଼ି ସାରିଲିନ, ବିକଜ ଆଜି ଯିବାର ଅଛେ ଭୋଟ ଦେଇ, ଯେନ୍ଟାକି ମୋର ଫାର୍ଷ୍ଟ ଟାଇମ୍ ଭୋଟ। ଭାଇ ସାହ କି ଏବେ ଯାକ ଲାଗୁଛେ କି ଟିକେ ମନେ ବଡ଼ ବଡ଼ ହେଲି ଭାଇ, କାହିଁକି କି 18 ବର୍ଷ ହେଲା ପରେ ଯାକ ଭୋଟ ଦେଇପାରସନ୍ ନା, ବେଲେ ଇ ବର୍ଷ ମୋର ଫାର୍ଷ୍ଟ ଭୋଟ ହେ ଭାଇ। ମୋତେ ତ ଟିକେ ଡର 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 ଲାଗୁଛେ, କାହିଁକି କି MP MLA ଭୋଟ ହେ ନା, ପୁରା ଡାଇରେକ୍ଟ MP MLA ଭୋଟ ଦଉଛେ, ଯେନ୍ଟାକି ଗାଁର ସରପଞ୍ଚ କି ସମିତି ଏନ୍ତା ଭୋଟ ନେଇଦେବା। ଆମର ଘରେ 5 ଜଣ ଅଛୁ, 5 ଜଣଙ୍କଟା ଭୋଟ ହେଇଗଲା। ଚାଲ, ଘରେ ପୁରା ଶୂନଶାନ ଥିଲା ଦେଖ, ଆଉ ଏବେ ମା ଆସିଗଲେ ନ ଭୋଟ ଭୁଟା ଦେଇକରି, ତୁମର ଚିହ୍ନା ହେଇଛି ଭୋଟର। ହଏ ହଏ ଦେଖ, ଏନ୍ତା ଚିହ୍ନା କିଛି ସମୟ ପରେ ମୋର ଇନ ବି ଲାଗିଯିବା। କାହାକେ ଭୋଟ ଦେଲ? ମୁଇଁ କାହାକେ ଦେମି? ଯିଏ ଜିତିବା ସେତାକେ ଦେଇଦେବି। ଚାଲ, ଯିଏ ଜିତିବା ସେତାକେ ଦେବି ମୁଇଁ। ଆଉ ଇଆଡ଼େ ଦେଖ, ନାନା ବି ଆସିଗଲି ନ, ତୁମର ଚିହ୍ନା ଯେ ଇବା ତମକୁ କେନ୍ତା ଇଏ ଆଙ୍ଗୁଠେ ଦେଲେ? ମୋର ମାଟା ତ ଇଏ ଆଙ୍ଗୁଠେ ଦେଇଛ, ମୁଇଁ ଇଏ ଆଙ୍ଗୁଠେ ଦେ ବୋଲମି, ଚିନି ଆଙ୍ଗୁଠେ। ଏବେ ବିକାଶ ଭାଇ କଲ୍ କରିଥିଲା କି ମତେ ଅଟକିତା, ତାପରେ ଯାଇ ଭୋଟ ଦେଇଯିବା ବୋଲିକରି, ବେଲେ ସେତାକେ ଅଟକି ଅଟକି ବହୁତ ଟାଇମ୍ ହେଇଗଲାନ ଭାଇ। ଆଉ ଏବେ ଆସିଗଲେ ବାପା ଭୋଟ ଭୁଟା ଦେଇକରି, ତୁମଟା ଦେଖ କେନ୍ତା ଚିହ୍ନା ଯେ ବା, ତୁମଟା ବି ହାତେ, ମୋର ମାଟା ବି ହାତେ, ଖାଲି ନାନାଟା ଇଏ ହାତେ, ମୁଇଁ ଚିନି ଆଉଟେ ଦେ ବୋଲମି। ସମକିର ଏନ୍ସାର ଏଇଟା ରହୁଛେ, ମୁଇଁ କାହାକେ ଦେବି ଭାବିନି ପାର୍ବା। ମା ବୋଇଲେ ହେନ୍ତା, ଯିଏ ଜିତିବା ସେତାକି ଭୋଟ ଦେଇଛେ, ନାନା ବୋଲଛନ୍ ବି ହେନ୍ତା, ବାପା ବି ବୋଲଛନ୍ ହେନ୍ତା, ବାକି ମୁଇଁ କାହାକେ ଭୋଟ ଦେମି? ମୋର ପହଲା ମତେ କହିତ କାହାକେ ଦେମି ଯେ। କେତେ ଦିନ ଲାଗି ଯାସି ନି ଛାଣବାର୍ ଲାଗି, ଛାଣବାର୍ ଲାଗି ମୁଇଁ ଇଟା ଚିହ୍ନା ଏନ୍ତା ଦେବେ କି ମୁଇଁ ରାତି ଦେମି ଆଉ ଥରେ ଭୋଟ ଦେଇଗଲେ ଚିହ୍ନା ବାଧ୍ୟ ଥିବ। ପଖାଲ ହେଇଛେ ଆମ ଆର ଚନା ମସଲା ତରକାରୀ, ଖରା ମାସରେ ଆମ ହେଇଗଲେ ନା ମଜା ଆସିଯାଇସି ପୁରା। ଦେଖ କେନ୍ତା ଆମ ଯେ, ଓଏ ହଏ ସେର କେଟି ଯାଇଛେ ଯେ ଗୋଟିକେ, 8-9 ଦିନ ହେଲାନ ବ୍ଲଗ୍ ନି ବନାବାର, ବେଲେ ସାଙ୍ଗେ ସାଙ୍ଗେ ଏଇଟା କ୍ୟାମେରା ଅନ୍ କରିକି କହୁଛେ, ବେଲେ ମତେ ଟିକେ ବି ପୁରା ଅଡ୍ ଫିଲ୍ ଆସୁଛେ। ବନଉଥିଲେ ସେଟା ଅଭ୍ୟାସ ହେଇଯାଇଛି ନ, କି ଜାଣା ବେଲେ ବି କହିଆସି, ଯେନ୍ତା ହେଲେ ବି କହିଆସି, ବାକି 8-9 ଦିନ ତ ପୁରା ବିଜି ରହିବ ବୋଲି ଇଆଡ଼ ସିଆଡ଼ Q&A ବ୍ଲଗ୍ ବି ନି ଆସବାର୍ ତେଲ, କି ସୁଟ୍ ଏକା ନି କରବାର୍ ତେଲ ଭାଇ, ତ ଏତ୍କି ହିଁ ଏନ୍ତା ବିଜି ହେଇଯାଉଛେ, ବେଲେ ସେଥିର ଲାଗି ପୁରା ବ୍ଲଗ୍ ଅନ୍ ସେ କମ୍ଫର୍ଟଲି କରିନି ପାର୍ବାର୍। ବିକାଶ ଭାଇ ଆସିଗଲା, କାଣା ଗୋଟେ ଧରିକରି ମାଜା ଯା ହଉ, ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ। ତୋତେ ମୁଇଁ ଅଟକି କରି ହିଁ ଏତ୍କି ବେଲ ହେଲାନ, ମୁଇଁ ଖାଇସି ତାପରେ ଭୋଟ ଦେଇଯିମା, ଓକେ? ତାପରେ ଆମର ନ ବି ଏନ୍ତା ଚିହ୍ନା ଲାଗିବ ଜାଣିଛୁ ତ, ଇଏ ଗୋଟେ ସେ ସେହି ଚିହ୍ନାବାଲା। କେନ୍ତା ଲାଗୁଛେ? ଏଟା କୁଟି ଦେଲେ ନ ଅଧା ହେଇଗଲା ପୁରା, ଅଧା କହିଦେଲେ, ପୁରା ଅଧା କହିଦେଲେ। ନୂଆ ଏକ୍ସପେରିମେଣ୍ଟ, କମ ଦେ କମ ଦେ ଝନେ ଦେ, ଭଲ ନି ଲାଗିଲେ କେହି ନି ହଉ, କେନ୍ତା ଲାଗ୍ଲା? ମତେ ଯିବାର ଥିଲା ଖମାରି ଘରର ଗାଁ କେ, ଖମାରି ବାବୁ ବ୍ଲକ୍ସ ର, ଯେନ୍ତା କି ତାଙ୍କର ମ୍ୟାରେଜ ଥିଲା। ଆଉ ଭାଇ ଇନୁ ହିଁ ବ୍ଲକ୍ ରେ ମୁଇଁ ତାହାକୁ ସରି କହୁଛେ, ଯେଇ ନି ପାରିଲି, ସେଟା ବିଜି ରହି ବୋଲି, ବେଲେ ଆପଣମାନଙ୍କୁ ବି ମୁଇଁ ଜଣେଇ ଦେସି ଭାବିଲି, ବେଲେ ମୁଇଁ ତ ତାହାକୁ କଲ୍ କରି କହିଥିଲି ମ୍ୟାରେଜରେ ପହଞ୍ଚି ନାଇଁ ପାରନ ବୋଲି, ଖମାରି ବାବୁ ବ୍ଲକ୍ ଦେଖୁଛ ବେଲେ ରିଅଲି ସରି, କେନ୍ କି ଯେଇ ନି ପାରିଲି, ଏନ୍ତା ଟାଇମ୍ ଆଉ ଆସେନି ନ, ଯେନ୍ତାକି ଆଉ ଥରେ ତୁମେ ମ୍ୟାରେଜ୍ ହେବା କଥୁଡ଼ି, ବୋଲେ ସେନ୍ତା ଟାଇମ୍ ଆସିନି ପାରେ ନ, ଆଉ ମୁଇଁ ଏନ୍ତା କାମେ ବି ବିଜି ରହି ବୋଲି କି ଯେଇ ଏକା ନି ପାରିଲି। ତ ଚାଲ ଭାଇ ଏବେ ଯିମା ଭୋଟ ଦେଇ, ଖାନା ପିନା ସରିଲା, ବିକାଶ ଭାଇ ବି ଆସିଗଲାନ, ଆଉ ଆମର ଦୁଇ ଲୋକର ହିଁ ପୁରା ଫାର୍ଷ୍ଟ ଟାଇମ୍ ହେ ଭୋଟ ଦେବାରଟା, ଠିକ୍ ଆଛେ? ଭୋଟଟା ବିନା କେବେ କେବେ ଦେଲୁ ନା ଦେବାର, ସରପଞ୍ଚ ଭୋଟ କି ସମିତି ସଭ୍ୟ କିଛି ବି ନେବାର, ତାହେଲେ କିଛି ନି, ତାର ବି ଫାର୍ଷ୍ଟ, ମୋର ବି ଫାର୍ଷ୍ଟ, ଆଉ ସୁଧୀରର ବି ଫାର୍ଷ୍ଟ। ଏବେ ଖାନା ପିନା କରବା ଆଉ ସୁଧୀର ଦେଇଯିବା ଭୋଟ, କେଁ ହେଲେ ମୁହୁନି ଦେଖାବାର ଯେ ଜାଣିପାରୁଥିବ ତ, ଏଇ ଆକ୍ସିଡେଣ୍ଟ ହେଇଥିଲା ସେଥିର ଲାଗି। ଏ ଦେଖ ଆକ୍ସିଡେଣ୍ଟ ପୁରା କେନ୍ତା ହେଇଥିଲା ଯେ, ମୁହୁନ ବି ଟିକେ ଏନ୍ତା ହେଇଛେ, ହାତେ ବି ଟିକେ ଏନ୍ତା ହେଇଛେ, ଚାମୁଚା କହୁଛେ ହାତେ ଖେଇନି ପାର୍ବାର ଏକା, କୁକୁର ଗୋଟେ ଆସିଗଲା ବାଇକ୍ର ଆଗାଡ଼କେ, ପିଟିଲାନ ବରକସ କରି, କୁକୁର ବି ମରିଗଲା, ବାକି ଗୋଡ଼ଗୁଡ଼ା କିଛି ନି, ଜଷ୍ଟ କାଲି ହିଟି ପଡ଼ିଲା ବେଳେ ପଡ଼ିଯାଇଛନ୍ ନ, ଗାଡ଼ିରେ ହିଁ ଯାଉଛୁ ଭୋଟ ଦେଇ, କେତେ ସୌଭାଗ୍ୟର କଥା ହେଇନି।
ରାତୁ ରାତି ଦିନ ଫେର ଫିରୁଛେ ମୋର ସେ ଚିରକୁଟ ଫିରକୁଟ ଆଧାର କାର୍ଡ଼ ଭୋଟ ଫଟୋ କିଛି କିଛି ନି ଆନବା ଶୋଇ ବସିକିରି ପଲଉଛେ ନ ଫେର ଘରକେ ଫିରୁଛେ ଏକା ମରି ଗୋଟେ ପହଲା ଭୋଟ ଦେବାର ଅଛି ନା ଔଷଧ ଲାଗିଯାଉଛେ ବେଲେ ସବୁ ଜିନିଷ୍ ଏକା ଭୁଲି ହେଇଯାଉଛେ ଏଟା ମୋର୍ଟା କେଁ ସମୀର ପାଣ୍ଡେ ମୋର ଚିରକୁଟ ସୁଦୂର ଚିରକୁଟ ଏଟା ରହିଲା ଆଧାର କାର୍ଡ଼ ଆଉ ଚିରକୁଟ ଧରିଲି ବାକି ଆଧାର କାର୍ଡ଼ର ଫଟୋ ଦେଖେଇଦେବି ବେଲେ ନା ଆପଣମାନେ ଯେନ୍ ହାଲତରେ ଅଛନ୍ ସେ ହାଲତରେ ଆଉ ନିଥନ୍ ନ ଯେନ୍ ପ୍ରକାର ଫଟୋ ହେଇଛେ ଯେ ହେଥିର୍ଲାଗି ନି ଦେଖାବା ଲମ୍ବା ଲାଇନ୍ଟେ ଲାଗିଛନ୍ କେତେ ନମ୍ବର ୱାର୍ଡ଼ ଫୱାର୍ଡ଼ ମୁଇଁ ଜାଣିନି କାହିଁ ସେ ଭୋଟ ଦେଇଛ ତମେ ନିଆବାର କଥା ମୋର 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 ଫଟୋ ଫୁଟା କିନା ଅଛେ ଦେଖ ତ 865 କିନା ଅଛେ ମୋଟା କିନ୍ଟା ହେଟା ନେଇ ସେ 64 65 ଆଉ ଲାଇନ୍ ଚେକ୍ କର ଭାଇ ସେନୁ ପୁରା ଏତକି ଦୂର ତକ ଲାଇନ୍ ଆମେ ଇନ ଅଛୁ ତାପରେ ବେଶୀ ଲାଇନ୍ ନାଇଁ ନଖା ଯେ ଭିତରକେ କେନ୍ତା ଲାଇନ୍ ଲାଇନ୍ ହେଇଯିବ ହେଇଗଲା ଭୋଟ ବାକି ମୋବାଇଲ ଭିତରେ ଆଲାଉନି ଥାଇ ବେଲେ ସେତେବେଳେ ମୁଇଁ ଦେଖିନି ପାରିଲି ଆପଣ ମୋବାଇଲ ବାହାରୁ ହିଁ ନେଇଯାଇଥିଲେ ବୋଲେ କେନ ଆଡ଼େ ଦେଖିପାରିବି ହେଟା ହିଁ ଘରକେ ଗଲା ପରେ ମୁଇଁ କହିମି କି କେନା କେନା ଥିଲା ଭିତରେ ଫାଇନାଲି ଲାଗିଗଲା ଭୋଟର ଟିକା ମୁଇଁ ଭାବୁଥିଲି ଏ ଲାଇନ୍ ନକେ ଆମେ ଯିମୁ କେ ବୋଲିକରି ବାକି ଏଇଟା ଆମଟା ନେଇସେ ସିଆଡ଼େ ହିଁ ଆମଟା ଥିଲା ବେଲେ ସିଆଡ଼େ ଜଲ୍ଦି ହେଇଗଲା ଆଉ ଇଆଡ଼େ ଦେଖ ଭାଇ ବହୁତ ବଡ଼ ଲାଇନ୍ ଲାଗିଛନ୍ ଇଆଡ଼େ ପୁରା ଭୋଟ ଫୁଟା ଦେଇକରି ଆସିଗଲୁନ ଶସ୍ତା ବାଲା ଷ୍ଟିଙ୍ଗ ପି ସ୍ୱେଟ 10 ଟଙ୍କା ଭାଇ ବଜେଟ୍ ନେଇନ ହେତ୍କି ଷ୍ଟିଙ୍ଗ ପିଓ୍ୱାର ଶସ୍ତା ନ ପିଲା ହେନ୍ତା ଦାନ୍ତ ଦେଖ ନ କଡ଼କଡ଼ ଯାଉଛି ପୁରା ସାଉଣ୍ଡ ଆସୁଥିବା ଇଟା ହଉଛେ ଶସ୍ତାଟା ପୁରା ପିଲା ଏନ୍ତା ହିଁ ଅଛି ବାକି ଇ ଜିନିଷ୍ଟା ପିଇବାରଟା ମୁଇଁ ରେକମେଣ୍ଡ କରିମି ଟୁକେଲ୍ମାନଙ୍କୁ ଏକା ଇଟା ହିଁ ପିଓର ସ୍ୱାଗ ବୋଲବାର ଯେନ୍ଟାକି ଲିପଷ୍ଟିକ୍ ହିଁ ଲଗାନି ପଡ଼େ କି ଲିପଷ୍ଟିକ୍ ଘିନାନି ପଡ଼େ ତାର ଅଟୋମେଟିକ୍ ଲାଲ୍ ହେଇଯାଉଛି ଏ ଛୁଆଣି ଚୁନାନି ସବୁ ଦେଖ ପୁରା ଲାଲ୍ ହେଇଛି ଇଟା ତ ପୁରା ଗଲ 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 ହେଇଛି କ୍ୟାମେରାରେ ଏତିକି କ୍ୟାପଚର୍ ନି କରିଦେବା ବାକି ପୁରା ଦେଖିଲେ ନା ପୁରା ଲାଲ୍ ଦେଇଛି ଜିଭ୍ ବି ଦେଖ ପୁରା ଲାଲ୍ ତ ଫ୍ରେଣ୍ଡସ୍ ଭୋଟ ଦେଇକରି ଘରକେ ବି ଆସିକରି ନ ମୋବାଇଲ ଆଲାଉନି ଥାଇ ବେଲେ ଆପଣଙ୍କୁ ତ ଦେଖେଇ ନିପାରିଲି ବାକି ହାଲକା ହାଲକା ଦେଖେଇଦେଲି ଯେନ୍ଟାକି ବାହାରୁ ହିଁ ଯେତେବେଳେ ଲାଇନ୍ ଲାଗିଥିଲି ବେଲେ ଚିରକୁଟ ଦିଶନ ନା ସେ ଚିରକୁଟରେ ନମ୍ବର ଥିସି ସେ ନମ୍ବରନୁ ଚେକ୍ ଫେକ୍ କରିଦେଲେ କରିଦେଲେ ଗଲେ ତାପରେ ବକ୍ସ ପାଇଟା ଗୋଟେ ଥିଲା ଯେନ୍ଟାକି ମେସିନ୍ ଲାଗିଥିଲା ବେଲେ ସେନ ସବୁଥିର ଚିହ୍ନା ମାନେ ଥିଲା କିନା ଶଙ୍ଖ ପଦ୍ମ ହାତ ଚିହ୍ନା ଆଉ କାଙ୍କଡ଼ା ମାନେ ଥିଲା ନାଁ ମାନେ ଲେଖାହେଇଥିଲା ଆଉ ଯିଏ ଯିଏ ଉଠିଛନ୍ ସେଥିର ତାଙ୍କର ଫେସ୍ ମାନେ ବି ଥିଲା ବେଲେ ସେଥିରୁ ସେଟା ଜାଣିକରି ଦେଖିକରି ସେଟା ଖାଲି ଜାଙ୍କବ ଏନ୍ତା ଗ୍ରୀନ୍ କଲର୍ର ଏନ୍ତା ବଟନ୍ଟେ ଥିଲା ଏଡ଼କିଟା ଗୋଟେ ସେଟା ଜାଙ୍କିଦେଲା ଟି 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 ଟିଟ୍ କରେ ବେଶ ହେଇଗଲା ଭୋଟ ଦିଆ ଇଟା ହିଁ ସିମ୍ପୁଲ ପୁରା ସିମ୍ପୁଲ ଯିଏ ଅକଲିଆ ଲୋକଟେ ଗଲେ ବି ଜାଣିବା ଭାଇ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ଗଲି ମସ୍ତ ହିସାବରେ ଦେଇକରି ପଳେଇ ଆସିଲି ତ ଏନ୍ତା ଦୁଇଟା ଥିଲା ପହିଲା ଏମ୍ପିର ଥିଲା ତାପରେ ଏମ୍ଏଲ୍ଏର ଥିଲା ତ ଫ୍ରେଣ୍ଡସ୍ ଏବେ ଟାଇମ୍ ହେଇଗଲାନ 5:20 ମୁଇଁ ଆଉ ବାପା ବାହାରି ଗଲୁନ ବିହାଘରଟେ ଯି ହିଁ ବର୍ତ୍ତିଆ ଅଛେ ଆଉ କାଲି ରିସେପ୍ସନ୍ ଅଛି ନିକେ ବେଲେ ବର୍ତ୍ତିଆ ଯିବାର ଲାଗି ପୁରା ରେଡ଼ି ଚାଲ Thank you.
বেকার হল পুরা ভোজিয়াটা, সে গাঁকে পৌঁছে সারু ন। আর বাকি দেখো না বর্ষা হচ্ছে, টিফিন নেই যা, বাকি চেক কর ইয়ার আগে পুরা পুরা বর্ষা, পুরা বর্ষা দেখো। চলো ভাই বস নিয়ে যা, বসে খেমায় কাটি। চলো চলো চলো, বেকার হল পুরা। ওকে ডিজে গাড়ি বি না পুরা জরি জুরাল লগে করে হেন্তা আছে, সবু গাড়ি মানে হেন্তা আছে লাগিছে দেখো, প্যান বর্ষুছে না কি হেবি বস রুনি উতরিবা। ও ভাই হেন্তা প্যান বর্ষুছে বি আর ডিজে ফের অন করা হলা দেখো ভাই, আর কাঁ করবার অপশন হি কিছু নাইন না, বসরে হেন্তা হি বসুছে, মুই তো আগে উতরে না, প্যান বর্ষুছে কি না চিনি না যাবা, কাদু কুলা হবা পে দেখো, জন্ত দাবি না বসছন মস্ত মজা হ্যাঁ।